ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହା କେବଳ କିଛି ପଙ୍କ୍ତି ନୁହେଁ, ବରଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିଜ୍ଞା। ଏ ମାଟିରେ, ଏ ଲୋକଙ୍କ ଛାତିରେ ସେ ଆଜି ବି ଜୀବିତ। ଜୀବନ ସାଉଁଟିବା ନୁହେଁ, ବରଂ ବାଣ୍ଟିବା। ନିଜ ପାଇଁ ନୁହେଁ, ବରଂ ସମାଜ ପାଇଁ ବଞ୍ଚିବା। ସେବା, ତ୍ୟାଗ ଓ ସମର୍ପଣ, ଏହା ହିଁ ତ ଥିଲା ତାଙ୍କ ଜୀବନ ଦର୍ଶନ, ଯାହାକୁ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଜନ୍ମ ନେଇଥିଲା ସମାଜ। 106 ବର୍ଷ ଧରି ଜନମାନସରେ ପ୍ରବାହିତ ଖବର କି କାଗଜର କେଇ ଫର୍ଦ୍ଦ ନୁହେଁ ସମାଜ। ଏହା ସତ୍ୟ, ସେବା ଓ ସାମାଜିକ ଦାୟିତ୍ୱର ଏକ ନିରନ୍ତର ସାଧନା। ଉତ୍କଳମଣି ଭାବେ ପରିଚିତ ଏହି ସାଧକଙ୍କ 98ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ସମାଜ ପକ୍ଷରୁ ଆୟୋଜିତ ହେଉଛି ସେବା ଓ ସେବକ କାର୍ଯ୍ୟକ୍ରମ, ଏକ ବୃହତ୍ତ ରକ୍ତଦାନ ଶିବିର। ହସ୍ପିଟାଲରେ ଜଣେ ମା ତା ସନ୍ତାନକୁ ବଞ୍ଚାଇବା ପାଇଁ ରକ୍ତ ଅପେକ୍ଷାରେ ଲୁହ ନ ନିଗାଡ଼ୁ, କୌଣସି ଅପରେସନ୍ ଥିଏଟରରେ ରୋଗୀର ଜୀବନ ରକ୍ତ ଅଭାବରେ ନ ଚାଲିଯାଉ। ଆସନ୍ତୁ, ଯୋଡ଼ି ହୁଅନ୍ତୁ ଆପଣଙ୍କ ସମାଜରେ ବୃହତ୍ତ ରକ୍ତଦାନ ଶିବିରରେ। ଅଗଷ୍ଟ 2 ତାରିଖ ରବିବାର, ସକାଳ 9ଟା, ଗୋପବନ୍ଧୁ ଭବନ, କଟକ ଏବଂ ଅଗଷ୍ଟ 9 ତାରିଖ ରବିବାର, ବିଏମ୍ସି ୱାର୍ଡ ନମ୍ବର 45 କାର୍ଯ୍ୟାଳୟ, କଳ୍ପନା, ଭୁବନେଶ୍ୱର। ଆମେ କହୁ ରକ୍ତ ସମ୍ପର୍କ, କିନ୍ତୁ ସବୁଠାରୁ ବଡ଼ ସମ୍ପର୍କ ହେଉଛି ସେହି ରକ୍ତ ଯାହା ଜଣେ ଅଜଣା ମଣିଷକୁ ନିଜର କରିନିଏ। ଆସନ୍ତୁ, ଉତ୍କଳମଣିଙ୍କୁ କେବଳ ଫୁଲ ଅର୍ପଣ କରିବାକୁ ନୁହେଁ, ବରଂ ତାଙ୍କ ଆଦର୍ଶରେ ବଞ୍ଚିବାକୁ, ସମାଜର ସେବା ଓ ସେବକ କାର୍ଯ୍ୟକ୍ରମରେ ଯୋଡ଼ି ହେବାକୁ। ଆପଣଙ୍କ ଗୋଟିଏ ୟୁନିଟ୍ ରକ୍ତ କାହାରି ଜୀବନରେ ଲେଖିପାରେ ଆଉ ଏକ ସକାଳ। ଏଥର କେବଳ ସ୍ମରଣ ନୁହେଁ, ସେବା କରନ୍ତୁ, ରକ୍ତଦାନ କରନ୍ତୁ।